नमस्कार। आज राशिफल कार्यक्रम को आपण मानक स्वागत। बेले बेले जीवन एमती किसी भूल हो जाए जो भूल पाई मनीष सारा जीवन अनुताप करे, किंतु अनुताप कले किसी लाभ ना, आउ थे से भूल केमती न होब से कथा चिंता करा दरकार। जदि से भूल को आपण आउ थे न करिवे तेबे आपणकर प्रायश्चित ही गला। आपणकर ताहा जिते बड़ पाप ही था ताहा पुण्यरे परिवर्तन ही गला। अनुताप ठू परिवर्तन रा आवश्यकता बेसी जीवन रे रहिचे। तेणुकरी बारंबार बारंबार अनुताप करके निजकु कष्ट दबा अपेक्षा परिवर्तन ही गले असुविधा कर। ए दिव्य चिंतन सह आरंभ करिबा आजर कार्यक्रम। जानिबा आजर पंजिका संपर्क करे 27/10/2018 शनिवार कार्तिक मास कृष्ण पक्ष। आज वृष राशि चंद्रमा अहोरात्र अवस्थान करेंगे। तिथि होती तृतीया, संध्या 6:38 पर चतुर्थी हे। नक्षत्र कृतिका, दिवा 8:20 पर रोहिणी हे। आज राहुकाल आरंभ हो 8:39-10:05 पर्यंत। आज शुभ समय 7:20 आरंभ हो 8:39 पर्यंत, 11:53 आरंभ हे 12:55 पर्यंत। आज बिछा राशि घात चंद्र एवं वृष सिंह कन्या राशि घात बार। जो मानक घात चंद्र एवं घात बार रहिबे से माने टिके सतर्क रहिबा तो जरूरी। एबे को ग्रह को राशि रहिले टिके दृष्टि पकई नबा। वृष राशि चंद्रमा, कर्कट राशि राहु, तुला राशि रवि आ शुक्र, बिछा राशि बुध आ बृहस्पति, धनु राशि शनि, मकर राशि केतु मंगल। एबे राशि मानक संपर्क रे जानिबार समय। मेष राशि टू आरंभ करिबा। कौन आसुचंती मेष राशि पाई, कारण आज मेष राशि पाई होउचंती द्वितीय चंद्र। वृष राशि जेतु चंद्रमा अछंती, मेष राशि पाई होउचंती द्वितीय चंद्र। देखिबा कौन कार्ड शो करुचंती मेष राशि पाई। मेष राशि पाई कार्ड आसुचंती किंग ऑफ कप्स। जितेबले गोटे मेजर आर्केन बा मेजर टैरेट कार्ड आपनको पाई शो करिचंती। आपनको पाई शुभंक एक, शुभ रंग लाल, भाग्य रहिबे 60% आपनक सहित। आपनको पारिवारिक जीवन रे आपण आज किछो गोटे जस्टिस देबे। परिवार रो द्वंद, परिवार रो मतभेद आपनकर बुझामना पाई आज ठीक हेइ जिवो। बा किछि बंधु बंधुक भितरे, सांग सांगक भितरे थिबा कंट्रोवर्सी बा किछि अबुझामना आपण आज दूरीभूत करेंगे। क्या रिलेसन ब्रेकअप रिलेसन को आपण जोड़े आज सफल हेबे। पारिवारिक जीवन भल रगत सचेतनतार सामान्य आवश्यकता रही। आर्थिक स्थिति भल रधिक इनकम रयर परिमाण कम रद्यार्थी मैंने पाठपढ़ मनोनिजोग करेंगे। लव और रोमांस पाई दिन टीर उपयोग आपारे। एवं वृष राशि संपर्क जानवा लग्नस्थ चंद्र वृष राशि पाई देखा कार्ड कौन आस द एम्परर कार्ड आसुचंती द एम्परर। आज आपण गोटे एमती परिस्थिति रे फसी जीवे जे इच्छा न थाई भी किसी डिसीजन नवा को आपण बाध्य हेबे। शुभंक एक, शुभ रंग लाल, भाग्य रहिबो 60% आपणक सहित। आज बाक्संजम रा आवश्यकता आपणक पई रहिछि। आज अजथारे आपण दोषी सब्यस्त हि पारंती। पारिवारिक जीवन भल रहिबो, आर्थिक स्थिति स्वच्छल रहिबो, अधिक इनकम रहिबो, बेर परिमाण कम रहिबो, स्वास्थ्यगत सचेतनता किछि आवश्यकता नाही। लव और रोमांस वे दिन उपयोग करें। विद्यार्थी मैंने पाठ पढ़ार मनोनिजोग करेंगे। मिथुन राशि संपर्क में जानवर समय, मिथुन राशि द्वादश चंद्र फाइव ऑफ वांड्स। देखते गोटे सुंदर कम्बिनेसन टैरोट एवं एस्ट्रोलोजी फाइव ऑफ वांड्स सब बेले गोटे कंट्रोवर्सी कथा कही था। शुभ अंक आपण छुभ रंग धला, भाग्य रे 45%। आज गोटे इंटरनाल फाइट आपारती, अर्थात कौनसी कथा को लेकर गोटे मतभेद गोटे मतद्वंद आज आपणकर पारिवारिक जीवन रे देखा दे पारे, किंबा आपणकर कर्म जीवन रे देखा दे पारे, बा आपण निजे निज सहित लड़ी पारंती जे मु कोन गोटे भूल कर देछि। बाकी आपण कौनसी फाइनेंशियल डिसीजन आज दिन में नेबे नाही। पारिवारिक जीवन पर टिके खराब प्रभाव पड़ब। आर्थिक दिग देखिले इनकम टू खर्च बढ़ी जीव। लव और रोमांस आज दूरे रही। विद्यार्थी मैंने विशेष भाव पाठ पढ़ा मनोनिजोग
କରିବା ଆବଶ୍ୟକତା ରହିଛି। ଏବେ କର୍କଟ ରାଶି ସମ୍ପର୍କରେ ଜାଣିବା ସମୟ, ଦେଖିବା କର୍କଟ ରାଶି ପାଇଁ କ'ଣ କାର୍ଡ଼ ସୋ କରୁଛନ୍ତି। କର୍କଟ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଟୁ ଅଫ୍ ୱାର୍ଡ଼ସ। ଇଏ ଗୋଟେ କ୍ରିଏଟିଭିଟିର କଥା କହନ୍ତି। ଶୁଭଙ୍କ ଦୁଇ, ଶୁଭ ରଙ୍ଗ ପିଙ୍କ ବା ଗୋଲାପୀ ରଙ୍ଗ, ଭାଗ୍ୟ ରହିବେ ଆପଣଙ୍କ ସହିତ 55%। ଆଜି କ'ଣ ଗୋଟେ ନୂଆ ବିଜନେସ୍ ସମ୍ପର୍କରେ ଆପଣ ପ୍ଲାନିଂ କରିପାରନ୍ତି, ଆଜି ନୂଆ କର୍ମଜୀବନ ସମ୍ପର୍କରେ ପ୍ଲାନିଂ କରିପାରନ୍ତି, ଆଜି ବିଦେଶ ଯାତ୍ରା ସମ୍ପର୍କରେ ପ୍ଲାନିଂ ହେଇପାରେ ଏବଂ ସେ ପ୍ଲାନିଂ ଆପଣଙ୍କର ସକ୍ସେସ୍ ବି ହେବ। କିଛି ନୂଆ ପ୍ଲାନ୍ ତିଆରି କରିବେ, କିଛି ନୂଆ ଯୋଜନା ତିଆରି କରିବେ ଏବଂ ସେଇଥିରେ ଆପଣ ସଫଳ ବି ହେବେ। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ସ୍ଥିତି ଭଲ ରହିବ, ଲଭ ଆଉ ରୋମାନ୍ସ ପାଇଁ ଜାଣିବା ସିଂହ ରାଶି ସମ୍ପର୍କରେ କ'ଣ ଆସୁଛନ୍ତି କାର୍ଡ଼। ସିଂହ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଡେଥ୍ କାର୍ଡ଼। ଶୁଭଙ୍କ ଆପଣଙ୍କ ପାଇଁ ରହିବ 5, ଶୁଭ ରଙ୍ଗ ରହିବ ସବୁଜ, ଭାଗ୍ୟ ରହିବେ 55%। ଆଜି ଆପଣ ଜବ୍ରେ ଚେଞ୍ଜର ପ୍ଲାନିଂ କରିପାରନ୍ତି, ଆଜି କିଛି ଗୋଟେ ନୂଆ କର୍ମପନ୍ଥା ବାଛିବା ଯୋଜନା ଆପଣ କରିପାରନ୍ତି, ଆଜି କ'ଣ ଗୋଟେ ପରିବର୍ତ୍ତନ ଆପଣଙ୍କର କର୍ମକ୍ଷେତ୍ରରେ ଦେଖାଦେଇପାରେ। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ସ୍ଥିତି ଭଲ ରହିବ, ଲଭ ଆଉ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଏବେ କନ୍ୟା ରାଶି ସମ୍ପର୍କରେ ଜାଣିବାର ସମୟ, ଦେଖିବା କନ୍ୟା ରାଶି ପାଇଁ କ'ଣ ଟ୍ୟାରଟ୍ କାର୍ଡ଼ କହୁଛନ୍ତି। କନ୍ୟା ରାଶି ପାଇଁ କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ କପ୍ସ। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭମୟ ରହିବ, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ ଆପଣଙ୍କ ସହିତ 60%। ଆଜି ଗୋଟେ ନୂଆ ରିଲେସନ୍ସିପ୍ ତିଆରି ହେଇପାରେ, ରିଲେସନ୍ସିପ୍ ଷ୍ଟ୍ରଙ୍ଗ ହେଇପାରେ, ଭାଙ୍ଗି ଯାଇଥିବା ରିଲେସନ୍ସିପ୍ ଆଉ ଥରେ ତିଆରି ହେଇପାରେ, କିଛି ଅବୁଝାମଣା ଆପଣଙ୍କ ମନରୁ ଦୂରୀଭୂତ ହେଇପାରେ। ପାରିବାରିକ ଜୀବନରେ ହସ ଉଲ୍ଲାସ ଦେଖାଦେବ, ଆର୍ଥିକ ସ୍ଥିତି ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ, ଲଭ ଆଉ ରୋମାନ୍ସ ପାଇଁ ଆଜିର ଦିନର ଉପଯୋଗ ଆପଣ କରିପାରିବେ। ଏବେ ତୁଳା ରାଶି ସମ୍ପର୍କରେ ଜାଣିବା ସମୟ, ତୁଳା ରାଶି ପାଇଁ କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ସ। ସବୁବେଳେ ବିଜୟର କଥା କହନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ଅଷ୍ଟମ ଚନ୍ଦ୍ର ଶତ୍ରୁ ଏବଂ ନିଜ ନିଜ ଭିତରେ ଶତ୍ରୁତାର କଥା କହିଥାନ୍ତି, ବିବାଦର କଥା କହିଥାନ୍ତି, କିନ୍ତୁ ଟ୍ୟାରଟ୍ କହୁଛନ୍ତି ସିକ୍ସ ଅଫ୍ ୱାନ୍, ତାର ଅର୍ଥ ହେଲା ଯେ ଗୋଟେ ବିଜୟର ପର୍ବ, କୌଣସି ବିବାଦୀୟ ପରିସ୍ଥିତିରେ ଆପଣ ଆଜି ଜୟଲାଭ କରିବେ, ଶତ୍ରୁମାନେ ଆପଣଙ୍କଠୁ ପରାଜୟ ହେବେ, ଆପଣ ଆଜି କୌଣସି ଏକ ଦୀର୍ଘଦିନର ସମସ୍ୟାରୁ ମୁକ୍ତି ପାଇବାର ରାସ୍ତାଟିଏ ଖୋଜି ପାଇବେ। ପାରିବାରିକ ଜୀବନରେ ଟିକେ ଦ୍ୱନ୍ଦ୍ୱ ଦେଖାଦେଇପାରେ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି, ଆର୍ଥିକ ସ୍ଥିତି ଇନକମ୍ ଖର୍ଚ୍ଚ ସମାନ ରହିବ, ବିଦ୍ୟାର୍ଥୀମାନେ ପାଠପଢ଼ାରେ ଟିକେ ବିଶେଷ ଭାବରେ ମନୋଯୋଗ ହେବା ଦରକାର, ଲଭ ରୋମାନ୍ସ ଆଜିର ଦିନଟିର ଆଭଏଡ୍ ଆପଣ କରନ୍ତୁ। ଏବେ ବିଛା ରାଶି ସମ୍ପର୍କରେ ଜାଣିବାର ସମୟ, ବିଛା ରାଶି ପାଇଁ ସପ୍ତମ ଚନ୍ଦ୍ର, ଦେଖିବା କାର୍ଡ଼ କ'ଣ ଆସୁଛନ୍ତି। କାର୍ଡ଼ ଆସୁଛନ୍ତି ଦ ଏମ୍ପ୍ରିସ୍, ସୁନ୍ଦର କାର୍ଡ଼ଟିଏ। ଶୁଭଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50% ଆପଣଙ୍କ ସହିତ। ଆଜି ଯେଉଁ କନ୍ୟାମାନେ ଅବିବାହିତ ଅଛନ୍ତି ବା ବିବାହର ଯୋଗ ଯେଉଁମାନଙ୍କର ଆସୁନି, ସେମାନେ ଆଜି ନିଜର ମନ ଲାଖି ଜୀବନସାଥୀ ବାଛିବାର ଗୋଟେ ଅବସର ପାଇବେ। ଆଜି ଗୋଟେ ବିବାଦର, ପତିପତ୍ନୀଙ୍କ ଭିତରେ ଥିବା ବିବାଦୀୟ ପରିସ୍ଥିତିର ଅନ୍ତ ଘଟିବ। ଆଜି ଗୋଟେ ଲକ୍ଜରିୟସ୍ ଡେ ଈଶ୍ୱର ଆପଣଙ୍କୁ ଗିଫ୍ଟ କରିବେ, ଅନେକ ମୁହୂର୍ତ୍ତ ଆପଣ ନିଜ ଜୀବନସାଥୀଙ୍କ ସହିତ, ନିଜର ଅନ୍ତରଙ୍ଗ ବନ୍ଧୁଙ୍କ ସହିତ କଟେଇବାର ଅବସର ପାଇବେ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ, ଲଭ ଆଉ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଧନୁରାଶି ସମ୍ପର୍କରେ ଜାଣିବା କ'ଣ କହୁଛନ୍ତି ଟ୍ୟାରଟ୍, କାରଣ ଧନୁରାଶି ପାଇଁ ଆଜି ହେଉଛନ୍ତି ଷଷ୍ଠ ଚନ୍ଦ୍ର। ଷଷ୍ଠ ଚନ୍ଦ୍ର ସବୁବେଳେ ଶତ୍ରୁତାର କଥା କହିଥାନ୍ତି, ଗୋଟେ ଖରାପ କଥା କହିଥାନ୍ତି। କାର୍ଡ଼ ଆସୁଛନ୍ତି 7 ଅଫ୍ ସୋର୍ଡ଼ସ୍। ଶୁଭଙ୍କ ଆପଣଙ୍କ ପାଇଁ 7, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50% ଆପଣଙ୍କ ସହିତ। ସାମାନ୍ୟ ବ୍ୟତିବ୍ୟସ୍ତ ହେଇପାରନ୍ତି, କିଛି ବ୍ୟକ୍ତି ଆପଣଙ୍କଠୁ ଦୂରେଇ ଯାଇପାରନ୍ତି, କିଛି ରିଲେସନ୍ସିପ୍ ଖରାପ ହେଇପାରେ, ଆପଣଙ୍କର କିଛି ଟଙ୍ଗ୍ ସ୍ଲିପିଂ ବା କିଛି ଖରାପ କଥା ଯାହା କହିଦେବେ, ଯାହାର ଭୁଲ ଅର୍ଥ ନେଇକିରି ଆପଣଙ୍କର କିଛି ବନ୍ଧୁ, ଆପଣଙ୍କର ପରିବାରର ବ୍ୟକ୍ତି ଆପଣଙ୍କୁ ଦୋଷୀ ସାବ୍ୟସ୍ତ କରିପାରନ୍ତି। ଆଜିର ଦିନରେ ବାକ୍ ସଂଯମ ତ ନିହାତି ଭାବରେ ରଖିବା ଦରକାର, ପାରିବାରିକ ଜୀବନରେ ଟିକେ ଜଗିକିରି ଚଳିବେ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି, ଆର୍ଥିକ ସ୍ଥିତି ଭଲ ରହିବ।
ବିଦ୍ୟାର୍ଥୀ ମାନେ ବିଶେଷ ଭାବରେ ପାଠପଢ଼ାରେ ମନୋନିଯୋଗ କରନ୍ତୁ। ଲଭ୍ ଆଉ ରୋମାନ୍ସ ପାଇଁ ଦିନଟିର ଉପଯୋଗ ମୋଟେ ବି ଆପଣ ଆଜିର ଦିନରେ କରିବେ ନାହିଁ। ଏବେ ମକର ରାଶି ସମ୍ପର୍କରେ ଜାଣିବାର ସମୟ। ମକର ରାଶି ପାଇଁ କାର୍ଡ ଆସୁଛନ୍ତି ପେଜ୍ ଅଫ୍ ୱାଣ୍ଡସ୍, ଗୋଟେ ଫାୟାର ଇନର୍ଜିର କାର୍ଡ ହେଉଛନ୍ତି ପେଜ୍ ଅଫ୍ ୱାଣ୍ଡସ୍। ଶୁଭାଙ୍କ ଏକ, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60% ଆପଣଙ୍କ ସହିତ। ଭୂମି ଭବନ ନିର୍ମାଣର ଯୋଗ ଆଜିର ଦିନରେ ତିଆରି ହେବ। ନୂଆ ଜମି କିଣିବା, ନୂଆ ଘର ତିଆରି କରିବା ପାଇଁ ପ୍ଲାନିଂ କରିବେ। ଆଜିର ଦିନରେ ଆପଣ ବାହାରକୁ ଯାତ୍ରା କରିବାର ପ୍ଲାନିଂ ମଧ୍ୟ କରିପାରନ୍ତି। ଆଜି ଗୋଟେ ସେଲିବ୍ରେସନର ମାହୋଲ ଆପଣଙ୍କ ପାଇଁ ଈଶ୍ୱର ପ୍ରଦାନ କରିପାରନ୍ତି। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଲଭ୍ ଆଉ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ଏବେ କୁମ୍ଭ ରାଶି ସମ୍ପର୍କରେ ଜାଣିନେବା। କୁମ୍ଭ ରାଶି ପାଇଁ କାର୍ଡ ଆସୁଛନ୍ତି ଫାଇଭ୍ ଅଫ୍ ୱାଣ୍ଡସ୍, କିନ୍ତୁ ପଜିଟିଭ ଚନ୍ଦ୍ର ସବୁବେଳେ ପଜିଟିଭର କଥା କହିଥାନ୍ତି। ଫାଇଭ୍ ଅଫ୍ ୱାଣ୍ଡସ୍ ସବୁବେଳେ ନେଗେଟିଭ ନୁହନ୍ତି, ବେଳେବେଳେ ପଜିଟିଭ ମଧ୍ୟ ହୁଅନ୍ତି। ଅର୍ଥାତ୍ ନିଜ ଭିତରେ ଲାଗିଥିବା ଲଢ଼େଇ ଝଗଡ଼ାର ଆଜି ଆପଣଙ୍କର ଅନ୍ତ ଘଟିବ। ନିଜ ନିଜ ଭିତରେ ବା ପାରିବାରିକ ଜୀବନ ଭିତରେ ଯେଉଁ ବିବାଦ ଥିଲା ସେ ବିବାଦର ଆଜିର ଦିନରେ ଅନ୍ତ ଘଟୁଛି। ଶୁଭଙ୍କ ପାଞ୍ଚ, ଶୁଭରଙ୍ଗ ସବୁଜ, ଭାଗ୍ୟ ରହିବେ 55% ଆପଣଙ୍କ ସହିତ। ପାରିବାରିକ ଜୀବନରେ ହସ ଉଲ୍ଲାସର କମ୍ବ୍ୟାକ୍ ହେବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ, ହାୟର ଷ୍ଟଡି ପାଇଁ ପ୍ଲାନିଂ ହୋଇପାରେ। ଆଜି ଯେଉଁ କଣ୍ଟ୍ରୋଭର୍ସି ମାଇଣ୍ଡ ଭିତରେ ଆପଣଙ୍କର ଦୌଡ଼ୁଥିଲା କ'ଣ କରିବେ କେଉଁଠି ଚାକିରି କରିବେ, ସେ କଣ୍ଟ୍ରୋଭର୍ସିର ଅନ୍ତ ଆଜି ଘଟିପାରେ। ନୂଆ ରିଲେସନ୍ସିପ୍ ବା ପୁରୁଣା ରିଲେସନ୍ସିପ୍ ଭିତରେ ଯେଉଁ ଦ୍ୱନ୍ଦ୍ୱ ଥିଲା ସେ ଦ୍ୱନ୍ଦ୍ୱ ଅନ୍ତ ଘଟିବ। ତେଣୁକରି ଆଜି ଲଭ୍ ଓ ରୋମାନ୍ସ ଏହି ଦିନଟିର ଉପଯୋଗ ଆପଣ କରିପାରିବେ। ଏବେ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବାର ସମୟ। ମୀନ ରାଶି ପାଇଁ କାର୍ଡ ଆସୁଛନ୍ତି 10 of Wands, ବିଜୟର ସୂଚନା ସବୁବେଳେ 10 of Wands ଦେଇଥାଏ ଏବଂ ଗୋଟେ ହାପି ଏଣ୍ଡିଂର କଥା 10 of Wands କହିଥାଏ। ଅର୍ଥାତ୍ ଆପଣ ଯାହା ପ୍ଲାନିଂ କରିଥିଲେ, ଯାହା କାମ କରୁଥିଲେ ବା ଯାହା ପ୍ରୟାସ ଆଜି ପର୍ଯ୍ୟନ୍ତ ଆପଣ କରିକିରି ଆସୁଥିଲେ, ଅର୍ଥାତ୍ ପୁରୁଣା କାମର ରେଜଲ୍ଟ ଆଜି ଦିନରେ ଆପଣ ପାଇବେ। ଅନେକ ଦିନର ପରିଶ୍ରମର ଫଳ ଆଜିର ଦିନରେ ଆପଣ ପାଉଛନ୍ତି, ଅର୍ଥାତ୍ ବିଗତ ଦିନର ପରିଶ୍ରମର ଫଳ ଆଜିର ଦିନରେ ଆପଣ ପାଇବେ। ଏଇଟା ହେଉଛି ଆପଣଙ୍କର ଆଜିର ଦିନ ରେଜଲ୍ଟ। ଶୁଭଙ୍କ ଆପଣଙ୍କ ପାଇଁ ଏକ, ଶୁଭରଙ୍ଗ ଲାଲ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସଚେତନତାର ଆବଶ୍ୟକତା ନାହିଁ, ଇନକମ୍ ବହୁତ ବଢ଼ିଆ ରହିବ। ଆଜିର ଦିନରେ ଆପଣ ପାଠପଢ଼ାରେ ବିଶେଷ ଭାବରେ ଆଗ୍ରହୀ ହେବେ, ମନୋଯୋଗୀ ହେବେ, ନୂଆ ଷ୍ଟଡି କରିବା, ଯେଉଁମାନେ କ୍ରିଏଟିଭିଟି ଲାଇନ୍ରେ ଅଛନ୍ତି ସେମାନଙ୍କ ପାଇଁ ଗୋଟେ ବିଶେଷ ଶୁଭ ଦିନ ରହିବ। ଲଭ୍ ଓ ରୋମାନ୍ସ ଏ ଦିନଟିର ଉପଯୋଗ ଆପଣ ନିଶ୍ଚିତ ଭାବରେ କରିପାରିବେ। ଏ ତ ଥିଲା ରାଶିମାନଙ୍କ ସମ୍ପର୍କରେ। ଏବେ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବାର ସମୟ। ଆପଣ କ'ଣ ଗୋଟେ କାମ କରୁଛନ୍ତି, ବାରମ୍ବାର କରୁଛନ୍ତି, ତାହା ବ୍ରେକ୍ଅପ୍ ହେଉଛି, ପାଠ ପଢ଼ିବାକୁ ଯାଉଛନ୍ତି, ପାଠ ପଢ଼ିପାରୁନାହାନ୍ତି, ହଠାତ୍ ମାଇଣ୍ଡ ଡିଷ୍ଟର୍ବ ହେଇଯାଉଛି, କିଛି ଗୋଟେ କାମ କରୁଛନ୍ତି ବାରମ୍ବାର ସେ କାମଟି ଭୁଲ ହେଇଯାଉଛି, ଏ କ୍ଷେତ୍ରରେ ଆପଣ କ'ଣ କରିବେ? ଗୋଟେ ଛୋଟିଆ ଟେକ୍ନିକ୍ଟି ଆପଣଙ୍କୁ ମୁଁ ବତାଉଛି ଆଜିର ବିଶେଷ ପ୍ରାୟରେ। ଆଖି ବନ୍ଦ କରି ପ୍ରଥମେ ବସିଯାଆନ୍ତୁ। ଆଖି ବନ୍ଦ କରି ବସିକିରି ଆପଣ ଯେଉଁ ଠାକୁରଙ୍କୁ ବି ଭଲ ପାଆନ୍ତି ବା ଆପଣ ଯଦି ଗୁରୁଙ୍କୁ ବା ସଦ୍ଗୁରୁ ପ୍ରାପ୍ତି କରିଛନ୍ତି ତାଙ୍କ ମନ୍ତ୍ର ବି ଆପଣ ଜପିପାରିବେ। ଯଦି ସଦ୍ଗୁରୁଙ୍କ ମନ୍ତ୍ର ବା ଆପଣ ଦୀକ୍ଷା ନେଇନାହାନ୍ତି, କୌଣସି ସଦ୍ଗୁରୁ ପ୍ରାପ୍ତ କରିନାହାନ୍ତି, ତେବେ ଯେକୌଣସି ଠାକୁରଙ୍କୁ ଆପଣ ଯେଉଁ ଠାକୁରଙ୍କୁ ବି ଆପଣ ଭଲ ପାଉଛନ୍ତି ତାଙ୍କ ନାଁ ପୂର୍ବରୁ ଓମ୍, ତାଙ୍କ ନାଁକୁ ମଝିରେ ଆପଣ ନିଅନ୍ତୁ ଏବଂ ଶେଷରେ ନମଃ ଲଗାନ୍ତୁ। ଏ ମନ୍ତ୍ରଟିକୁ ଆପଣ ମିନିମମ୍ 15 ମିନିଟ୍ ପର୍ଯ୍ୟନ୍ତ ଜପ କରି ନିଅନ୍ତୁ, ଆଖି ବନ୍ଦ କରିକି ତାପରେ ଆପଣ କାମର ଆରମ୍ଭ କରନ୍ତୁ, ଦେଖିବେ ସେ କାର୍ଯ୍ୟଟି ଆପଣଙ୍କର ସୁଚାରୁ ରୂପେ ହେଇଯିବ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ, ସମୟ ହେଇଛି ୱାଇଣ୍ଡ ଅପ୍ କରିବା। ଦେଖାହେବ ଆସନ୍ତାକାଲି ରାଶିଫଳର ଆଉ ଏକ ଫ୍ରେଶ୍ ଏପିସୋଡ୍ ସହ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।